ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଏପଟେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଖସିଥିବା ବେଳେ ମୃତକଙ୍କ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। କରୋନାରେ ଗତ 24 ଘଣ୍ଟାରେ ଆଉ 37 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଥିବା ବେଳେ କଟକ ଓ କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ ଅଛନ୍ତି। ସେଭଳି ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ା ଓ ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେବେଳେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8735 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 4892 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 3843। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1222 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 673, ବାଲେଶ୍ୱରରୁ 566, ଯାଜପୁରରୁ 507 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ ଅଚାନକ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆଜି 503କୁ ବୃଦ୍ଧି ପାଇଛି। ପୁରୀରୁ 467, ଅନୁଗୁଳରୁ ଚିହ୍ନଟ ହୋଇଛନ୍ତି ଆଉ 456 ସଂକ୍ରମିତ। ଅନୁଗୁଳରେ ଆଜି ଟିକେ କମିଛି ସଂକ୍ରମିତଙ୍କ ସଂଖ୍ୟା, ବାକି ସବୁ ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 400 ଭିତରେ ରହିଛି। 7 ଜିଲ୍ଲା ବଲାଙ୍ଗୀର, ଦେବଗଡ଼, ଗଜପତି, କନ୍ଧମାଳ, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ଏହାଛଡ଼ା କରୋନା ସଂକ୍ରମିତଙ୍କର ମୋଟ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରକୁ ଯିବା। ଦେଶରେ କରୋନା କୋପ କିନ୍ତୁ ସେପଟେ କମିବାରେ ଲାଗିଛି। ଗତ ସପ୍ତାହରେ ଦେଶରେ ଦୈନିକ COVID-19 ସଂକ୍ରମଣ ସଂଖ୍ୟା 2 ଲକ୍ଷ ପାଖାପାଖି ରହୁଥିବା ବେଳେ ଦୀର୍ଘ 4 ଦିନ ହେଲା ତାହା ଲଗାତାର 2 ଲକ୍ଷରୁ ଯଥେଷ୍ଟ ତଳେ ରହିଥିଲା। ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା 1,30,000ରୁ କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,27,510 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 2,55,287 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2,795 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଦେଶରେ 18,95,520 ସକ୍ରିୟ ମାମଲା ଥିବାବେଳେ ସମୁଦାୟ 2,69,47,629 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ସମୁଦାୟ 21,60,46,638 ଜଣଙ୍କୁ ଟିକା ଦିଆଯାଇଛି।